ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରପତି ତାଙ୍କୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ସାଉଥ। ତାପରେ ପରେ ରହିଛନ୍ତି ଆମର ଶ୍ରୀ ଶ୍ରୀ ହରିବଂଶ ଶିଶୁ ମନ୍ଦିର। ତାପରେ ପରେ ରହିଛନ୍ତି ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲ ଗାଇଡ୍। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ୍ ତୁଳସୀ ଚୌରା। ତାପରେ ପରେ ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ଗାଇଡ୍। ତାପରେ ପରେ MPK ଗାର୍ଲସ ହାଇସ୍କୁଲ ବାରିପଦା ଗାଇଡ୍। ତାପରେ ଆରମ୍ଭ ହେବ ରେଡ୍ କ୍ରସ୍ ଗ୍ରୁପ୍। ରେଡ୍ କ୍ରସ୍ ଗ୍ରୁପରେ ପ୍ରଥମେ ରହିଛନ୍ତି କମଳା ନେହେରୁ ହାଇସ୍କୁଲ ରେଡ୍ କ୍ରସ୍। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ରହିଛନ୍ତି ଆମର MPK ଗାର୍ଲସ ହାଇସ୍କୁଲ ରେଡ୍ କ୍ରସ୍। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି SBS ସିରିଜ ପଣି। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଏବେ ଆପଣ ସିଭିଲିଆନ୍ ଯାଉ ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲ ସିଭିଲିଆନ୍। ତାପରେ ପରେ ରହିଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟାବିହାର ସ୍କୁଲ ସିଭିଲିଆନ୍। ତାପରେ ପରେ ଆମର ରହିଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟାବିହାର ବଏଜ ସିଭିଲିଆନ୍। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ଆମର ସକ୍ରେଟ୍ ସନସାଇନ୍ ସ୍କୁଲ ସିଭିଲିଆନ୍। ତାପରେ ପରେ ଆମର ରହିଛନ୍ତି ସେଣ୍ଟ ଜେଭିୟର ହାଇସ୍କୁଲ ବାରିପଦା ସିଭିଲିଆନ୍। ସେଣ୍ଟ ଜେଭିୟର ହାଇସ୍କୁଲ ବାରିପଦା। ତାପରେ ପରେ ରହିଛନ୍ତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଭିଲିଆନ୍ ଗ୍ରୁପ। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ଆପଣ ରହିଛନ୍ତି ଆମର ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲ ବଏଜ ସିଭିଲିଆନ୍। ତାପରେ ପରେ ରହିଛନ୍ତି ଆମର ବିବେକା ଭେଙ୍କଟେଶ୍ୱର ସ୍କୁଲ ବାରିପଦା ସିଭିଲିଆନ୍। ତାପରେ ରହିଛନ୍ତି ଆମର ବିବେକାନନ୍ଦ ଶିକ୍ଷାଶ୍ରମ କେନ୍ଦ୍ର ସିଭିଲିଆନ୍। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ରହିଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସିଭିଲିଆନ୍। ତାପରେ ପରେ ରହିଛନ୍ତି ଆମର ସେଣ୍ଟ ମେରି କନଭେଣ୍ଟ ସ୍କୁଲ ରଘୁନାଥପୁର ସିଭିଲିଆନ୍। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ତାପରେ ପରେ ରହିଛନ୍ତି ପୋଲିସ ହାଇସ୍କୁଲ ସିଭିଲିଆନ୍। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାପରେ ପରେ ଆମର ରହିଛନ୍ତି ଆମର ପୋଲିସ ଭାଇମାନଙ୍କର ପୋଲିସ ବ୍ୟାଣ୍ଡ। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଆମ ଜିଲ୍ଲାର ବିକାଶର ଗାଥାକୁ ବହନ କରି ପ୍ରତିଟି କ୍ଷେତ୍ରରେ ବିକାଶର ରଥ ପ୍ରଜ୍ଞାପନ ହେଉଛି। ଯେଉଁ ପ୍ରଜ୍ଞାପନ ପ୍ରଥମେ ଆସୁଛି ସମଗ୍ର ଶିକ୍ଷା ମୟୂରଭଞ୍ଜର ପ୍ରତିଟି ପିଲାମାନଙ୍କୁ ସାକ୍ଷର କରିବା ପାଇଁ ଏ ଯେଉଁ ସର୍ବଶିକ୍ଷା ସମଗ୍ର ଶିକ୍ଷା ମୟୂରଭଞ୍ଜର ପ୍ରଜ୍ଞା ଦିଆଯାଉଛି। ବର୍ତ୍ତମାନ ଜାତୀୟ ସଡ଼କ ସୁରକ୍ଷା ଆର୍ଟିଓଙ୍କ ତରଫରୁ ପ୍ରଜ୍ଞା ଦିଆଯାଉଛି। ତାଙ୍କର ବିକାଶରେ